हेलो हाय फ्रेंड्स जय जगन्नाथ वेलकम बैक टू माय यूट्यूब चैनल कहीं से दिन आज ये भिडियोटा बनई कहीं आपन को से दिन बास सावित्री शाढ़ी देखी बाकी आज जो शाढ़ी आप सब देखी से मो बाहाघर पर शाढ़ी सब क्या मत तो पिंधापी भल लगे बास किणापी बहुत पसंद तो आपण मैंने देखूँ बाहाघर पर मुझे घर जी शाढ़ी आनी एटा এটা দেখি এটা দেখলে এটা একটা শাড়ি এটা ଗୋଟେ এটা ଗୋଟେ এইটা ଗୋଟେ শাড়ি এইটা ଗୋଟେ এইটা ଗୋଟେ এইটা ଗୋଟେ এইটা এইটা তো আপনারা জানিथिबे ऑनलाइन ले शाढ़ीटा मिले बस मु दीटा मगैथली गोटे येलो कलर आ गोटे ब्लैक कलर एटा मते शाढ़ी बहुत पसंद এইটা এপি যেবে যাইଥିଲି এপি ରୁ এই শাড়ীটা আনিଥିଲି बस এটা পুরা সিম্পল বডি সারা बस यार बॉर्डर एमती काम होईची ठीक है এইটা भी गोटे माने फास्ट जो शाड़ी आपन देखी एटा सेई पैटर्न शाड़ी এটা তো আগুর বহুত চালুলা এবে ফাস্ট টিকে কমি যাইছি সে শাড়ির চাহিদাটা এই শাড়িটা দেখন্তু এইটা হলা মাঙ্ক মানে মো শাশু মাঙ্কর ফাस्ट যেতবে সে সে নূଆ নূଆ বাহাইকি আসলে মানে তাঙ্ক টাইমরে এই শাড়িটা সি রখিলে মো পাই कि ताको जेबे बहु आसीबो से जेबे शाड़ीटा नबो बस देखले এইটা দেখলে সে মতে এইটা भी देखले এইটা भी देखले এইটা भी देखले এই শাড়িটা भी देखले देखिदियंतु गोटे रिसेप्शन शाड़ी देखला ये शाड़ीटा थिला केमी लागुची जणेबे बाहाघर मत घरे ये शाढ़ीटा देते मुझे पिंधि नी कि घरे मत शाढ़ीटा पठे देते गोटे लेहेंगा पिंधि बाहाघर ये तार जो आंचल यहाँ
ଭିତରେ ବାସ୍ ପୁରା ସିମ୍ପଲ୍ ଏମିତି ମୟୂର ମୟୂର କାମ ହେଇଛି। ବାକି ତାର ଯେଉଁ ଗୋଡ଼ ଏଇଟା ଦେଖନ୍ତୁ ଏମିତି କାମ ହେଇଛି। ଯେଉଁ ଯେତେବେଳେ ମୋର ହଳଦୀ ହେଇଥିଲା, ହଳଦୀରେ ମୁଁ ଏଇ ଶାଢ଼ୀଟା ପିନ୍ଧିଥିଲି। ବାକି ଆଉ ଗୋଟେ ପିନ୍ଧିଥିଲି, ଏଇ ଶାଢ଼ୀଟା ବି ପିନ୍ଧିଥିଲି। এই ଶାଢ଼ୀଟା ଯେବେ ମୁଁ ଏପି ଯାଇଥିଲି, ଏପିରୁ ବି ଆଣିଥିଲି ଏଇ ଶାଢ଼ୀଟା। ବାସ୍ ଏଇଟା ସେଠିକାର ପାଟ କୁହାଯାଏ। ପାଟ ତ ଜାଣିନି, ବାସ୍ କିନ୍ତୁ ପାଟ କୁହାଯାଏ ସେଠିକାର। এইটা ମୋତେ ଲଗ୍ନରେ ଏଇଠୁ ମିଳିଥିଲା এই ଶାଢ଼ୀଟା। এটা ସମ୍ବଲପୁରୀ ଶାଢ଼ୀଟା ଅଛି, এইটা ବି ସମ୍ବଲପୁରୀ ଅଛି। এটা ସମ୍ବଲପୁରୀ। ଏ ଯେଉଁ କହୁଥିଲି ସେଟା ଗୋଟେ ବ୍ଲାକ୍ଟା ଅର୍ଡ଼ର କରିଥିଲି, ଏଇଟା ଗୋଟେ ୟେଲୋଟା, ଏଇଟା ତାର ୟେଲୋଟା। ମେହେନ୍ଦି ପାଇଁ ଏଇ ଶାଢ଼ୀଟା ଅର୍ଡ଼ର କରିଥିଲି, ବାସ୍ କିନ୍ତୁ ପିନ୍ଧି ପାରିଲିନି। କାହିଁକିନା ମେହେନ୍ଦିରେ ବି ମୁଁ ଗୋଟେ ଲେହେଙ୍ଗା କରିଥିଲି, ସେଥିପାଇଁ ମୁଁ ଏଇଟା ପିନ୍ଧି ପାରିଲିନି। এইটা ବି ଅନଲାଇନ୍ରୁ ଅର୍ଡ଼ର କରିଥିଲି। ମୋତେ ତ ବହୁତ ଭଲ ଲାଗେ ଏ ଶାଢ଼ୀଟା, କିନ୍ତୁ ଆପଣଙ୍କୁ କେମିତି ଲାଗୁଛି ଯଦି ଆପଣ ଚାହିଁବେ ତାହେଲେ ଫ୍ଲିପକାର୍ଟରୁ ବି ଅର୍ଡ଼ର କରିପାରିବେ। ଆଉ ସେଦିନ ଆମେ ଟ୍ରେଣ୍ଡ ଯାଇଥିଲୁ, ଟ୍ରେଣ୍ଡରୁ ତାଙ୍କର ବାର୍ଥଡେ ଥିଲା, ବାର୍ଥଡେ ପାଇଁ ତାଙ୍କର ତ ଟି ସାର୍ଟ ବି ଗୋଟେ ଆଣିଥିଲି, ମୋର ବି ଗୋଟେ କୁର୍ତ୍ତି ଆଣିଥିଲି। କେମିତି ଲାଗୁଛି ନିଶ୍ଚିତ ଜଣାଇବେ। କାହିଁକିନା ମୁଁ ତ ଏଠି ଶାଢ଼ୀ ବି ପିନ୍ଧେନି, କାହିଁକିନା ଶାଶୁର ମୋତେ ଶାଢ଼ୀ ପିନ୍ଧିବା ପାଇଁ କେବେ ଦିଅନ୍ତିନି। କାହିଁକିନା ସେ କହନ୍ତି ତୁ ଏଠିକାର ଝିଅ ଭଳିଆ ରହିବୁ। ତ ମୁଁ ସେଥିପାଇଁ ଏଠି ନାଇଟ୍ ପିନ୍ଧେ। ବାକି ଶାଢ଼ୀ ଯେତିକି ଆଣିଥିଲି ସବୁ ରହିଛି, ଏତେ ପର୍ଯ୍ୟନ୍ତ ଶାଢ଼ୀରେ ବି କିଛି କରିନି। ବାକି ତାଙ୍କ ବାର୍ଥଡେର ଯେଉଁ ଶାଢ଼ୀଟା ଆଣିଥିଲି କିଛି ସେଇଠି ଗୋଟେ ଶାଢ଼ୀ ଅଛି, ସେଠି ଆଉ ଗୋଟେ ବି ଶାଢ଼ୀ ଅଛି, ବାକି ମୁଁ ସେଟା ଏଠିକି ଆଣିନଥିଲି। ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ସିଲ୍କି ପ୍ୟାଟର୍ନର, ଏ ଶାଢ଼ୀଟା ଗୋଟେ ସିଲ୍କି ପ୍ୟାଟର୍ନର ହେଇଛି। ପୁରା ସିଲ୍କି, ପୁରା ମାନେ ହାଲକା ଲାଗେ ପିନ୍ଧିବା ପାଇଁ, ମୋତେ ତ ବହୁତ ପସନ୍ଦ। କିନ୍ତୁ ଆପଣଙ୍କୁ କେମିତି କ'ଣ ଲାଗିଲା, ଯେତିକି ବି ଆପଣଙ୍କୁ ଶାଢ଼ୀ ଦେଖେଇଲି, ଆପଣ ସବୁ ଶାଢ଼ୀ ମୋର ଦେଖିଲେ, ମୋ ଶାଢ଼ୀର କଲେକ୍ସନ୍ କେମିତି ଆପଣଙ୍କୁ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। କାହିଁକିନା ଆପଣ ମୋ ଯେଉଁ ଚ୍ୟାନେଲ୍ଟି ଅଛି ଲିଟଲ୍ ଲିପି ବ୍ଲଗ୍ସକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏବେ ତ ରହିଲି, ବାକି ନେକ୍ସଟ ଭିଡ଼ିଓ ଆପଣଙ୍କର ମାନେ କ'ଣ ରୋଷେଇ କରିବି, ରୋଷେଇ ଉପରେ ନିଶ୍ଚିତ ଆପଣଙ୍କୁ ଆଣିକି ମୁଁ ଦେଖେଇବି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।